ଜୟ ଜଗନ୍ନାଥ, ସବୁ ଓଡ଼ିଆବାସୀକୁ ମୋର ନମସ୍କାର। ଆଜି ସକାଳୁ ସକାଳୁ ସୁନୁ ମତେ ଉଠେଇ କହୁଛି, "ମାଉସୀ, ପାଠ ପଢି ଯିବୁନୁ କି?" ତା କଥା ମାନିକି ତ ମୁଁ ଉଠି ଯାଇଥିଲି, ହେଲେ ସିଏ ପୁଣି ଶୋଇପଡିଲା। ସେଥିଲାଗି ମୋର ଆଜି ମନ ହେଲାନି ଯିବା ପାଇଁ। ମନ ହେଲାନି କାରଣ ମାନେ ଆଜି ଛୁଟି ଥିଲା। ଛୁଟି ବାର କଣ କିଏ କଣ ଯାଏ? ଆଉ ଛୁଟି ବାର ତ ନିଶ୍ଚିନ୍ତ ଜାଣିଥିବେ, ମୁଣ୍ଡଟାକୁ ତ ଧୋଇବାକୁ ପଡିବ। ସେଥିପାଇଁ ମୁଁ ପ୍ରଥମେ ମୁଣ୍ଡ ଟିକେ ଧୋଇ ଦେଇଥିଲି। ସେଥିପାଇଁ ଏତେ ଷ୍ଟାଇଲ ମାରୁଛି। ଘରକୁ ଯାଇଥିଲି ଆଉ ଦେଖିଲି ୱେଦର ବହୁତ ହି ସୁନ୍ଦର ଥିଲା। ଧନର ମୋର କିଛି ସମୟ ଏନ୍ଜୟ କରିସାରିବା ପରେ ଭାବିଲୁ କି ଦି ଜଣଙ୍କ ଶାଢୀ ପିନ୍ଧି ରିଲ୍ସ ବନେଇବୁ। ମତେ ଏମିତି ଟିକେ ଖୋଲା ଆକାଶ ତଳେ ବସିବାକୁ ବହୁତ ଭଲ ଲାଗେ। ତାପରେ ଆମେ ଦି ଜଣ ବାହାରିକି ପଳେଇ ଆସିଥିଲୁ ଶାଢୀ ପିନ୍ଧି। ମୁଁ ହେଲେ ରିଲ୍ସ ବନେଇ ନଥିଲି, ଧନ ରିଲ୍ସ ପୁରା କରିଦେଇ ଦେଇଥିଲା। ରିଲ୍ସ ଚକରରେ ତଳକୁ ପଳେଇଥିଲି, କପଡା ନବା ପାଇଁ ମନେ ନଥିଲା। ତାକି ସନ୍ଧ୍ୟା ହେଇଯାଇଥିଲା। ସବୁ କପଡା ନେଇ ତଳକୁ ଗଲା ବେଳେ ନାନୀ ବନେଇଥିଲା ସୁନ୍ଦର ସୁନ୍ଦର ମୋମୋଜ। ଗୋଟେ ସେକେଣ୍ଡରେ କରିଦେଇଥିଲୁ ଫିନିଶ। ଯେହେତୁ ସୁନୁକୁ ଦିଆଯାଉନି ଖାଇବା ପାଇଁ, ସେଥିପାଇଁ ଦେଖନ୍ତୁ ସେ କେତେ ନାଳ ଗଡଉଛି। ସେ ଠାକୁରଙ୍କୁ ପ୍ରଣାମ କରି ମୁଁ ଏବେ ଚାଲିଲି ଶୋଇବା ପାଇଁ। ଦେଖା ହବା ନେକ୍ସଟ ବ୍ଲଗ ରେ। ରହୁଛି, ଟାଟା, ବାଇ।